ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଜୀବଜନ୍ତୁଙ୍କ ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଆଦିବାସୀ। ତ ଏ ନେଇ ସ୍ଥିତି ପରଗିଥିଲା ଅର୍ଗସ୍ ଟିମ୍, ଯାଇ ପହଞ୍ଚିଥିଲା ସୁନ୍ନଚୋଡ଼ ପାହାଡ଼ ଉପରେ। ଆସନ୍ତୁ ଦେଖିବା କାହିଁକି ଜନବସତି ମୁହାଁ ହେଉଛନ୍ତି ଏ ଜଙ୍ଗଲୀ ଜୀବଜନ୍ତୁ। ନିଆଁ ଆଁରେ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ଓ କୁଳଡିଆ ଅଭୟାରଣ୍ୟ, ଆଉ ଏବେ ବିପଦରେ ଜଙ୍ଗଲ ସୀମାନ୍ତ ଗାଁ। କିଛିଦିନ ଧରି ନୀଳଗିରି ବନ ବିଭାଗ ଅଧୀନ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ଜଳୁଥିବା ଦେଖାଯାଇଛି। ସଜନାଗଡ଼, ଭାଲୁକୋଶିଆ, ନରଣପୁର, ତେରଲଢି, ବୈଷ୍ଣବବନ୍ଧ ଓ ଶାଲବଣୀରେ ଏକର ଏକର ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ବନ ବିଭାଗ ଓ ଦମକଳ ବାହିନୀ ନିଆଁକୁ ଆୟତ୍ତ କରି ଚୁପ ବସୁଛି। ହାତୀ, ଭାଲୁ, ମୟୂର ଓ ସାପ ନିଆଁ ଭୟରେ ଏବେ ଗାଁ ମୁହାଁ ହେଉଛନ୍ତି। ଛୋଟ ବଡ଼ ସରୀସୃପ ପ୍ରାଣୀ, ଠେକୁଆ, ବିଲୁଆ, କଟାସ ଓ ଛୋଟ ଜୀବଜନ୍ତୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା କୁହାଯାଉଛି। ନିଆଁ ପ୍ରକୋପରେ ପାଖ ଗାଁରେ ଝାଞ୍ଜି ପବନରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ନିଆଁ ଝୁଲପଡ଼ି ଚାଳ ଘରେ ନିଆଁ ଲାଗିବା ନେଇ ଆଶଙ୍କା ଘାରିଛି ଗ୍ରାମବାସୀଙ୍କୁ। ହାତୀ କ'ଣ, ଭାଲୁ କ'ଣ ସବୁ ପଳେଇ ଆସୁଛନ୍ତି, ସେଇ ଗଛ ବି କଟା ହେଉଛି, ଏମିତି ହେଇକି ସବୁ ତାଙ୍କର ଚରା ଭୂଇଁ ପାଇଁ ଅସୁବିଧା ହେଉଛି। ଅସୁବିଧା ହେଲେ ଅଟୋମେଟିକ୍ ଗାଁ ମୁହାଁ ହେଉଛନ୍ତି, ଲୋକଙ୍କ ସାଙ୍ଗରେ ହାବୁଡ଼ୁଛନ୍ତି, ଲୋକ ବି ଖର୍ଚ୍ଚାନ୍ତ ହେଉଛନ୍ତି। ବିଶେଷ କାରଣ ଏଇ ଶିକାରୀ ଯେଉଁ ନିଆଁ ଲଗାଇ ଦେଉଛନ୍ତି, କି ବଣକୁ ଯିଏ ଝାଟିମାଟି ଆଣିବା ପାଇଁ ଯାଉଛନ୍ତି ପତ୍ର ତୋଳିବା ପାଇଁ, ସେମାନେ ଲଗାଇ ଦେଉଛନ୍ତି, ସେଇଟା ବିଶେଷ କାରଣ। ଏଇଟା କ'ଣ କରୁଛି, ଏଇ ମାଫିଆ ସବୁ ଆସିକିରି ଓ ଶିକାର କି କାଠବାଲା ଏମିତି ଆସୁଛନ୍ତି, ଆସିକିରି ଦେଖୁଛନ୍ତି ନଟା ହେଇଛି, ନଟା ହେବା ଫଳରୁ ସେ ଶିକାରବାଲା ବି କହୁଛନ୍ତି ନଟା ହେଲେ ଆମେ ଶିକାର ପାଇବୁ ନାହିଁ, କି କାଠବାଲା କହିଲେ କାଠ ଆମେ ହାଣି ପାରୁନାହିଁ, ସେଥିପାଇଁ ଗାଁର କି ଆସୁଛନ୍ତି ଲଗାଇ ଦେଉଛନ୍ତି। ଆଉ ପାହାଡ଼ ଉପରେ ଯେ ଜୀବଜନ୍ତୁ ଯେ ଅଛନ୍ତି, ଯେ ଛୋଟିଆ ସାପ, ବେଙ୍ଗ, ଇଏ ସବୁ ମରିଯାଉଛନ୍ତି ପୋଡ଼ିକିରି, ଆଉ ଭାଲୁ କି ଆଉ କୌଣସି ଇଏ ବାହାରା ଫାରା ଆସି ହାତୀ ଫାତି ଯଦି ଆସିଲେ ଖାଇତେ ପାଉନାହାନ୍ତି, ତେଣୁ ତଳ ଆଡ଼କୁ ଗାଁକୁ ପଳାଉଛନ୍ତି। ଜୀବଜନ୍ତୁ କାହିଁକି ଗାଁ ମୁହାଁ ହେଉଛନ୍ତି, ସେଥିଲାଗି ଆମେ ଆସି ପହଞ୍ଚିଲୁ ବାଲେଶ୍ୱର ଶାଳବଣୀ ଗାଁରେ, ଏବଂ ସେଠିକାର ସ୍ଥାନୀୟ ଲୋକମାନେ ଆମକୁ ପୁରା ଚିତ୍ର ଦେଖାଇଥିଲେ କାହିଁକି ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି ଏବଂ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଆସନ୍ତୁ ଯିବା ଜଙ୍ଗଲ ଭିତରକୁ। ଗ୍ରାମବାସୀଙ୍କ ସହଯୋଗରେ ଭାଲୁବସା ପାହାଡ଼ର ସ୍ଥିତି ଅନୁଧ୍ୟାନ କରିବାକୁ ପାହାଡ଼ ଉପରକୁ ଆମେ ଚଢ଼ିଥିଲୁ। ଚାରିଆଡ଼େ କେବଳ ପାଉଁଶ ହିଁ ପାଉଁଶ ଦେଖିବାକୁ ପାଇଥିଲୁ। ସ୍ଥାନୀୟ ଲୋକଙ୍କ କହିବା କଥା, ଜୀବଜନ୍ତୁଙ୍କ ଆକ୍ରମଣ ଭୟରେ କାଠ ମାଫିଆ ଓ ଶିକାରୀ ଜାଣିଶୁଣି ଏଭଳି ନିଆଁ ଲଗାଇ ଦେଉଛନ୍ତି, ଫଳରେ ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେଉଛନ୍ତି। ଆଉ ହାତୀ ଓ ଭାଲୁଙ୍କ ହାବୁଡ଼ରେ ପଡ଼ି କେତେବେଳେ ଯେ ନିରୀହ ଆଦିବାସୀଙ୍କ ଜୀବନ ଯାଉଛି, ତ କେତେବେଳେ ଲୋକେ ନିଜକୁ ବଞ୍ଚାଇବାକୁ ଯାଇ ନିରୀହ ଜୀବର ଜୀବନ ନେଉଛି। ଜଙ୍ଗଲ ମଧ୍ୟକୁ ଯାତାୟାତ କରୁଥିବା ଲୋକଙ୍କ ଉପରେ ବନ ବିଭାଗ ନଜର ରଖିବା ଜରୁରୀ, ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ବନ୍ୟଜନ୍ତୁ ଏଭଳି ବିପଦ ମୁଖରେ ପଡ଼ନ୍ତେ ନାହିଁ। ପାହାଡ଼ ପାଦଦେଶରେ ଲୋକେ ଏହି କଥା କହୁଥିବା ବେଳେ ଅସ୍ୱୀକାର କରିଛନ୍ତି ନୀଳଗିରି ରେଞ୍ଜର ମନୋହର ଖାନ। ହଁ, ଜଙ୍ଗଲରେ ନିଆଁ ଲଗାଇଲେ ତ ଯେତକ ବି ଅଛନ୍ତି ଜଙ୍ଗଲରେ ପଶୁ ପକ୍ଷୀ କିମ୍ବା ଜନ୍ତୁ ଅଛନ୍ତି ସବୁ ତ ଗାଁ ମୁହାଁ ହେଇଯିବେ ନା, ଗାଁକୁ ଯିବେ କି ମାନେ ଲୋକମାନଙ୍କର ବି ଅସୁବିଧା କରିପାରନ୍ତି, ଘର ପଶିକି ଧାନ ଚାଉଳ ବହୁତ ନଷ୍ଟ ବି କରନ୍ତି। ତ ସେଥିପାଇଁ ଆମେ ଅନୁରୋଧ କରୁଛେ ଯେ ଯେ ଆମର ଜଙ୍ଗଲ ମାନେ ସୁରକ୍ଷିତ କିଛି ପାଇଁ ଆମକୁ କର, ଟିକେ ସାହାଯ୍ୟ କର। ନିଆଁ କାରଣରେ କିଛି ଲୋକ ଅଛନ୍ତି ନିଆଁ ଲଗାଉଛନ୍ତି, ଶିକାର ହେଉଥିବ କିନ୍ତୁ ଆମେ ମନା କରିପାରୁନି, କିନ୍ତୁ ନିଆଁ ଶିକାର ପାଇଁ ନିଆଁ ବି ଲଗାନ୍ତି, କିନ୍ତୁ ଏଠି ଶିକାର ପାଇଁ ନିଆଁ ଲାଗିବାର କିଛି କାରଣ ନାହିଁ, କାହିଁକିନା ଏହାର ଫୁଟିଲ ଯେ ଗୋଟେ ପଟର ନିଆଁ ଲଗାଇଲେ ଅନ୍ୟପଟେ ଶିକାର ହେବ ସେମିତି ନଜର ଆମର କିଛି ଆସିନାହିଁ, କିନ୍ତୁ ନିଆଁ ଲଗାଉଛନ୍ତି ମଣିଷମାନେ ଲଗାଉଛନ୍ତି, ଆମର ଏଇ ଯେଉଁ ଜଙ୍ଗଲ ପାଖରେ ଯେଉଁମାନେ ରହୁଛନ୍ତି ବିନା କାରଣରେ, କିଛି ଆମର ଅଳ୍ପ ବୟସ ପିଲାମାନେ ବିନା କାରଣରେ କିଛି ଲଗାଉଛନ୍ତି, ଏବଂ ଜାଳେଣୀ କାଠ ପାଇଁ ବି କିଛି ଲଗାଉଛନ୍ତି, କିନ୍ତୁ ସେ କାଠ ମାପିଆ ମାନେ ନିଆଁ ଲଗାଇକି ଯେ କାଠ କାଟିବା ସେଇଟା ବି ଆମ ନଜରକୁ ସେମିତି କିଛି ଆସିନାହିଁ, ସେଇଟା ଭୁଲ ଧାରଣା। ଜଙ୍ଗଲୀ ଜୀବଜନ୍ତୁ କାହିଁକି ଗାଁ ମୁହାଁ ହେଉଛନ୍ତି, ଏ ନେଇ ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ସୁନ୍ନଚୋଡ଼ ପାହାଡ଼ ପାଦଦେଶରେ ଥିବା ଶାଳବଣୀ ଗାଁରେ। ସେଠାକାର ଲୋକଙ୍କର କହିବା କଥା, ମାଫିଆମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ପଶୁ ଶିକାର ପାଇଁ, ଏବଂ ଅନ୍ୟପଟେ କାଠ ମାଫିଆମାନେ ଗଛ କାଟି ନେଉଛନ୍ତି, ଫଳରେ ଜଙ୍ଗଲୀ ଜୀବଜନ୍ତୁମାନେ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି, ଏବଂ ଲୋକଙ୍କ ସହିତ ସାମ୍ନାସାମ୍ନି ହେବା ପରେ ଉଭୟଙ୍କର ଜୀବନ ଯାଉଛି। ଯଦି ବନ ବିଭାଗ ଯେଉଁ ଶିକାରୀ ଅଛନ୍ତି ବା ମାଫିଆ ଅଛନ୍ତି ସେମାନଙ୍କ ଉପରେ ରୋକ ଲଗାନ୍ତା ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରନ୍ତା।
ବାଲେଶ୍ୱରରୁ ଶାଳବଣୀରୁ କ୍ୟାମେରା ପର୍ସନ୍ ଜ୍ଞାନ ଦାସ ସହିତ ପ୍ରିୟନାଥ ବେହେରା ଓ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।